नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हाले प्रथमे हेडलाइंस मांगा डबल मर्डर घटना रे अभियुक्तनकु गिरफ दाबी भुवनेश्वर सद्भावना यात्रा करबो बीजेपी आज पूर्वान रे विधानसभा घेराव करबो भारतीय जनता पार्टी ଭାଙ୍ଗିବ ଶହଶହ ବର୍ଷର ପରମ୍ପରା ଚଳିତ ବର୍ଷ ବ୍ରହ୍ମପୁରରେ ହେବ ନାହିଁ ବୁଢ଼ୀ ଠାକୁରାଣୀ ଯାତ୍ରା କୋଭିଡ କଟକଣା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କମିଶନରଙ୍କ ସହ ଆଲୋଚନା ପରେ ଯାତ୍ରାର ମୁଖ୍ୟ ଦେଶୀ ବେହେରାଙ୍କ ସୂଚନା ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ ଏକ ଟିମ୍ ଆଜି ଓଡ଼ିଶା ଆସୁଥିବା ସୂଚନା ଦେଇଛନ୍ତି କାହ୍ନା ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ସଞ୍ଜୟ ସିଂ ଟିମ୍ରେ ଅଛନ୍ତି ଜଣେ ପ୍ରାଣୀ ଚିକିତ୍ସକ ଓ ସହକାରୀ ନିର୍ଦ୍ଦେଶକଙ୍କ ସହ ପାଞ୍ଚରୁ ଛଅ ଜଣ କର୍ମଚାରୀ ରାଜ୍ୟରେ ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା ଘରେ ରହି ପରିବାର ସହ ହୋଲି ଖେଳିବାକୁ ପରାମର୍ଶ ଏକାଠି ହୋଇ ଦୋଳଯାତ୍ରା ପାଳନକୁ ଦିଆଯିବନି ଅନୁମତି କୋଭିଡ ନିୟମ ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଅନୁମତି ଓଡ଼ିଶାରେ ଉପରମ୍ଭା କରୋନା ଗ୍ରାଫ କଟକରେ ପୁଣି ଘରୋଇ ଶିକ୍ଷାନୁଷ୍ଠାନର ସତର କର୍ମଚାରୀ ପଜିଟିଭ ନେଇ ସୂଚନା ଦେଲା ସିଏମ୍ସି ଆଜି ଆକ୍ରାନ୍ତଙ୍କ ହେବ କଣ୍ଟାକ୍ଟ ଟ୍ରେସିଂ ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତାକାଲି ରାଉରକେଲା ଆଇଜିଏଚ୍ର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବେ ଉଦ୍ଘାଟନ 22ରେ ଶ୍ରୀମନ୍ଦିର କୋଣାର୍କ ପରିଦର୍ଶନ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବ୍ୟାପକ ପ୍ରସ୍ତୁତି ଉଭୟ ସ୍ଥାନରେ ସୁରକ୍ଷା କଡ଼ାକଡ଼ି ଆଜି ବିଶ୍ୱ ପଖାଳ ଦିବସ ଖରାଦିନିଆ ପଖାଳ ଖାଇବାର ମଜା ନିଆରା ମହାପ୍ରଭୁଙ୍କ ନିକଟରେ ବି ଟଙ୍କତରଣୀ ଭାବେ ସ୍ୱତନ୍ତ୍ର ଭାବେ ଲାଗି କରାଯାଏ ଓଡ଼ିଆଙ୍କ ଗର୍ବ ଓ ଗୌରବର ପ୍ରତୀକ ପଖାଳ ଏବଂ ଆଜି ମୋଟେରାରେ ନିର୍ଣ୍ଣାୟକ ଟି ଟ୍ୱେଣ୍ଟି ମ୍ୟାଚ୍ ୱିନ୍ ତ ସିରିଜ୍ ୱିନ୍ ପାଞ୍ଚଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-2 ବରାବର ରହିଛି ଖେଳ ମାଙ୍ଗା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତକୁ ଗିରଫ ଦାବି ନ୍ୟାୟ ପାଇଁ ବିଜେପିର ସଦ୍ଭାବନା ଯାତ୍ରା ଆଜି ଦିନ 11:00 ବିଜେପି କାର୍ଯ୍ୟାଳୟରୁ ବାହାରି ବିଧାନସଭା ଅଭିମୁଖେ ବାହାରିବ ଦଳ ମାଙ୍ଗାରୁ ରାଜଧାନୀ ଅଭିମୁଖେ 4 ଦିନର ପଦଯାତ୍ରା କରିଛି ବିଜେପି ଆଜି ବିଧାନସଭା ଘେରାଉ କରିବ ଦଳ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତି ମାଙ୍ଗା ଡବଲ ମର୍ଡର ଓ 302 ଦଫା ଲାଗିଥିବା ଆସାମୀକୁ ସୁରକ୍ଷା ଦେବା ପ୍ରତିବାଦରେ ଆଜି ପୂର୍ବାହ୍ନରେ ବିଜେପି ବିଧାନସଭା ଘେରାଉ କରିବ ତେବେ ମାଙ୍ଗାରେ ଯେଉଁ ମୃତ୍ୟୁର ତାଣ୍ଡବଲୀଳା ଚାଲିଛି ତାହା ରୋକିବା ପାଇଁ ବିଜେପି ଏହି ପଦଯାତ୍ରା କରିଛି ଅନ୍ୟପଟେ ମାଙ୍ଗା ମର୍ଡର ମାମଲାରେ ଆଇନମନ୍ତ୍ରୀଙ୍କ ହାତ ସିଧାସଳଖ ରହିଛି ବୋଲି ଅଭିଯୋଗ କରିଛି ବିଜେପି ଏହି ପଦଯାତ୍ରା ନିଶ୍ଚୟ ମାଙ୍ଗା ମାଟିକୁ ଶାନ୍ତି ଫେରାଇ ଆଣିବା ନେଇ ଆଶା ରଖିଛି ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରେ ମାଙ୍ଗା ନିର୍ବାଚନ ମଣ୍ଡଳୀ ରଘୁନାଥଜୀଉ ପୀଠ କୁଳିଆଠାରୁ ପଦଯାତ୍ରା ଆରମ୍ଭ କରିଥିଲା ବିଜେପି ଦ୍ୱିତୀୟ ଦିନରେ ଜଗତପୁରରୁ ପ୍ରତାପନଗରୀ ତୃତୀୟ ଦିନରେ ପ୍ରତାପନଗରୀରୁ ରାମ ମନ୍ଦିର ଓ ଆଜି ଅର୍ଥାତ୍ ଚତୁର୍ଥ ଦିନରେ ରାମ ମନ୍ଦିରରୁ ବାହାରି ବିଧାନସଭା ଘେରାଉ କରିବ ବିଜେପି କଟକର ଏକ ଘରୋଇ କଲେଜରୁ ପ୍ରଥମେ 12 ଜଣ ଓ ପରେ ସମ୍ପୃକ୍ତ କଲେଜରୁ ପୁଣି 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଉ ଏକ ଶିକ୍ଷାନୁଷ୍ଠାନରୁ 17 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଉକ୍ତ ଶିକ୍ଷାନୁଷ୍ଠାନର 17 ଜଣ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ସିଏମ୍ସି ସୂତ୍ରରୁ ଜଣାପଡ଼ିଛି ଆକ୍ରାନ୍ତମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଜଣାପଡ଼ିଛି ଗତକାଲି କଟକ ମହାନଗର ନିଗମ ଅଞ୍ଚଳରୁ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 1 ରହିଛି ଏନେଇ ସିଏମ୍ସି ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି ବିଶ୍ୱଜିତ ଦାସ କଟକ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ାଇଛନ୍ତି ବିଶ୍ୱଜିତ ଯେଉଁଭଳି ଭାବେ ରାଜ୍ୟରେ କରୋନା ଗ୍ରାଫ ଉପରମୁହା ହୋଇଛି ଏସବୁ ଭିତରେ କଟକରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏ ନିହାତି ସମସ୍ତଙ୍କୁ ଚିନ୍ତାରେ ପକାଇଛି ତେବେ ଯେଉଁଭଳି ଭାବେ କଟକରୁ ପୂର୍ବରୁ ଯଦି କହିବା ଯେ ପୂର୍ବରୁ କିଭଳି ଭାବେ 12 ତାପରେ କ୍ରମାନ୍ୱୟରେ ପୁଣି 17 ଏବଂ ଆଜି ଯାହା ସୂଚନା ଆସୁଛି ପୁଣି ଅନ୍ୟ ଏକ ଶିକ୍ଷାନୁଷ୍ଠାନରୁ 17 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତେବେ କୋଟି ନା କୋଟି ଏ ସମସ୍ତଙ୍କୁ ଚିନ୍ତାରେ ମଧ୍ୟ ପକାଇଛି ନିଶ୍ଚିତ ଭାବରେ ଦେଖନ୍ତୁ ଯଦି କରୋନା ଗ୍ରାଫ ଦେଖିବା ଧୀରେ ଧୀରେ ପୁଣି ଉପରମୁହା ହେଉଛି ଏବଂ କଟକ ସହର କଥା ଦେଖିବା କାଲି କଟକ ସହର ମଧ୍ୟ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ତା ବିଷୟରେ ଦେଖିବା ଗୋଟେ ଶିକ୍ଷାନୁଷ୍ଠାନ ରହିଛି ଯେଉଁ ଶିକ୍ଷାନୁଷ୍ଠାନରୁ 13 ଜଣ ଚିହ୍ନଟ ହୋଇଥିଲେ ତା ପୂର୍ବରୁ 12 ଜଣ ଚିହ୍ନଟ ହୋଇଥିଲେ ଯଦି କହିବା ସେଇ ଗୋଟିଏ ଶିକ୍ଷାନୁଷ୍ଠାନ 25 ଜଣ ପାଖାପାଖି ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଛି ଏବଂ ସ୍ୱାବ ଟେଷ୍ଟ ପାଇଁ କାଲି ପ୍ରୟୋଗା ଏବଂ ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା ଏବଂ ଆଜି ଭଳି ତାଙ୍କ ରିପୋର୍ଟ ଆସିବ ଆଉ ଗୋଟେ ବଡ଼ କଥା ହଉଛି କାଲି ରାତିରେ ଆଉ ଗୋଟିଏ ସୂଚନା ଦିଆଯାଇଥିଲା କି ଆଉ ଗୋଟେ ଶିକ୍ଷାନୁଷ୍ଠାନରୁ ପାଖାପାଖି 17 ଜଣଙ୍କ ପଜିଟିଭ୍ ଚିହ୍ନଟ ହୋଇଛି ସେମାନଙ୍କ ମଧ୍ୟ ଆଜି କଣ୍ଟାକ୍ଟ
ଟେଷ୍ଟିଂ କରାଯିବ ଏବଂ ଯାହା କୁହାଯାଉଛି ଜଣଙ୍କର ଲକ୍ଷଣ ଦେଖାଯାଇଥିଲା, ତାପରେ ତାଙ୍କର ଟେଷ୍ଟ ରହିଥିଲା, ତାଙ୍କ ସଂପର୍କ ଯେଉଁ ଆସିଥିଲେ ତାଙ୍କର ଟେଷ୍ଟ ମଧ୍ୟ କରିଥିଲେ, ପାଖ 31 ଜଣ ଟେଷ୍ଟ ରହିଥିଲେ, 31 ଜଣଙ୍କ ଭିତରେ 17 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଆଜିଠାରୁ ସେ ଯୋଉ 17 ଜଣଙ୍କ ସାଙ୍ଗରେ ଯେଉଁମାନେ କଣ୍ଟାକ୍ଟରେ ଥିଲେ ସେମାନଙ୍କ ମଧ୍ୟ କଣ୍ଟାକ୍ଟ ଟେଷ୍ଟିଂ କରାଯିବ ଏବଂ କହିବେ ଆଉ ସେମାନଙ୍କ ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। ବଡ କଥା ହେଉଛି କାଲି ଗୋଟିଏ ଦିନରେ କଟକ ସହରରେ 1100 ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଆଜି ତାର ରିପୋର୍ଟ ଆସିବ ଏବଂ ତାର କେତେ ରିପୋର୍ଟ ପଜିଟିଭ ଆସୁଛି ତାକୁ ମଧ୍ୟ ଅପେକ୍ଷା କରିଛି। ସେମିତି ଗୋଟେ ବଡ କଥା ହେଉଛି ଯେତେବେଳେ 2 ଶୂନଥିଲା କଟକ ସହର, ଗତ ଦେଖିବା 3 ହବ 2 ଉର୍ଦ୍ଧ ଛୁଇଁଛି ଏବଂ କାଲି ମଧ୍ୟ ରାଜ୍ୟରେ ଦେଖିବା 20 ଅଙ୍କ ଛୁଇଁଥିଲା କଟକରେ ଏବଂ କଟକ ଆସିଥିଲା। ତ ବଡ କଥା ହେଉଛି କୋଉଠି ନା କୋଉଠି ଲୋକ ଖାମଖିଆଲ ମନବୃତ୍ତି, ଆଉ ଗୋଟେ ହେଉଛି ଯେଉଁଭଳି ପଦକ୍ଷେପ ଗଲା ଆସିଲା ବେଳେ ଏଣ୍ଟ୍ରି ବେଳେ ଯୋଉ ସାନିଟାଇଜ କଥା କହିବା, ମାସ୍କ କଥା କହିବା, ତା ସହିତ ଥର୍ମାଲ ସ୍କାନିଂ କଥା କହିବା, ସେଗୁଡ଼ିକୁ ଗୁରୁତ୍ୱ ସହିତ ନେଉନାହାନ୍ତି, ଯାହାଫଳରେ ଘଟଣାକୁ ଦେଖିବାକୁ ମିଳୁଛି। ତେବେ ବିଶ୍ୱଜିତ, ପୂର୍ବରୁ ଘରୋଇ କଲେଜରୁ ପ୍ରଥମେ 12, ତାପରେ ସମ୍ପୃକ୍ତ କଲେଜରୁ ପୁଣି 13 ଏବଂ ଆଜି ଯାହା ସୂଚନା ଆସୁଛି ଯେ ଆଉ ଏକ ଶିକ୍ଷାନୁଷ୍ଠାନରୁ 17 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ବିଶ୍ୱଜିତ, ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା କେତେ ଦୂର ଚାଲିଛି? କାହିଁକି ନା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସେମାନେ କାହା ସହିତ ମିଶିଥିଲେ, କେଉଁ ଜାଗାକୁ ଯାଇଥିଲେ, ଘର ସହିତ ସେମାନଙ୍କର ଲିଙ୍କ ରହିଛି ନା ନାହିଁ। ତେବେ ଯଦି ସେମାନେ ବାହାରେ କାହା ସହିତ ମିଳାମିଶା କରିଥାନ୍ତି ତେବେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ହୋଇପାରେ, ଏହା ଆକଳନ କରାଯାଇପାରେ। କାହିଁକି ଦେଖନ୍ତୁ, ଯୋଉ ପୂର୍ବରୁ ଯୋଉ ଶିକ୍ଷାନୁଷ୍ଠାନ ଚିହ୍ନଟ କରାଯାଇଥିଲା ପାଖାପାଖି 300 ପିଲା ଥିଲେ, ସେମାନଙ୍କ ସ୍ୱାବ୍ ଟେଷ୍ଟ କରାଯାଇଛି ଏବଂ ଯାହା ସୂଚନା ରହିଥିଲା ପାଖାପାଖି ସେମାନଙ୍କ ଭିତରୁ 25 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି ଏବଂ କାଲି ମଧ୍ୟ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇଥିଲା ଏବଂ ତାଙ୍କର ରିପୋର୍ଟ ଆଜି ଆସିଛି। ଗୋଟେ ବଡ କଥା ହେଉଛି ଯେଉଁମାନେ ଚିହ୍ନଟ ହୋଇଛି ପଜିଟିଭ ସେମାନେ ଗୋଟିଏ ହଷ୍ଟେଲ ରୁହନ୍ତି, ଅନ୍ତବାସୀ ଅଟନ୍ତି, ତେଣୁ ସେ ବାହାରକୁ ଯାଇନାହାନ୍ତି। ତେଣୁ ଗୋଟିଏ କଥା ହେଉଛି ସେଇ ହଷ୍ଟେଲ ଭିତରେ ହିଁ ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଯୋଉ ଛାତ୍ରଛାତ୍ରୀ ଆସନ୍ତି, ଡେସ୍କଲାର ପିଲା ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଗୋଟେ ବଡ କଥା ହେଉଛି ଅନ୍ୟ ଯୋଉ କଲେଜ କାଲି 17 ଚିହ୍ନଟ ହୋଇଛନ୍ତି ତାଙ୍କର ସେମାନେ ମଧ୍ୟ ଗୋଟିଏ କଲେଜରେ ରୁହନ୍ତି, ହଷ୍ଟେଲରେ ରୁହନ୍ତି, କିନ୍ତୁ ବଡ କଥା ସେମାନେ କର୍ମଚାରୀ ହୁଅନ୍ତି କଲେଜର କର୍ମଚାରୀ, ସେଥିପାଇଁ ତାଙ୍କର ଅଧିକରୁ ଅଧିକ କ୍ୱାରେଣ୍ଟାଇନ୍ କରାଯାଏ ଯେହେତୁ ସେମାନେ ବାହାରକୁ ଯାଆନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିଛି, ଜିଲ୍ଲା ପ୍ରଶାସନ ପାଇଁ ହଉ ବା କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ହଉ, କୋଉଠି ନା କୋଉଠି ଢିଲାପଣ ବା ଅସାବଧାନତା ଯୋଗୁଁ ଏଇ ଘଟଣା ଘଟୁଛି। କାଲି ଗୋଟିଏ ଦିନରେ 1100 ଟେଷ୍ଟ ପଜିଟିଭ, 1100 ସ୍ୱାବ୍ ଟେଷ୍ଟ ହୋଇଛି, ଆଜି ତା ରିପୋର୍ଟ ଆସିବ, ତାଠୁ କେତେ ପଜିଟିଭ ଆସୁଛି ତାକୁ ଅପେକ୍ଷା କରିଛି ଟିଏମ୍ସି। ଗୋଟେ ବଡ କଥା ଆଜି ପୁଣି ଯୋଉ 17 ଜଣ ଚିହ୍ନଟ ହୋଇଛନ୍ତି କର୍ମଚାରୀ ଅନ୍ୟ କଲେଜରେ, ତାଙ୍କର ମଧ୍ୟ କଣ୍ଟାକ୍ଟିଂ ଆରମ୍ଭ କରାଯିବ। ତେବେ ବିଶ୍ୱଜିତ, କୋଉଠି ନା କୋଉଠି ଆପଣ ଯେଭଳି ଭାବେ କହୁଥିଲେ ଯେ ଯୋଉ ଘରୋଇ କଲେଜ କଥା କହିବା କିମ୍ବା ଆଜି ଯେଉଁ ଶିକ୍ଷାନୁଷ୍ଠାନରୁ 17 ପଜିଟିଭ ଚିହ୍ନଟ ହୋଇଛନ୍ତି, କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷଙ୍କ ଖ୍ୟାମଖ୍ୟାଲି ମନୋଭାବ ଏବଂ ଅବହେଳା ଯୋଗୁଁ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଲା କି? ମୁଁ ଯାହା ପୂର୍ବରୁ କହୁଥିଲି କି ଯୋଉ ପଦକ୍ଷେପ ନେବା କଥା ଶିକ୍ଷାନୁଷ୍ଠାନ, ଯେହେତୁ ବାହାରୁ ପିଲା ଆସୁଛନ୍ତି, ପୁଣି ପିଲାମାନେ ରହୁଛନ୍ତି ସେଠି, ଛାତ୍ରଛାତ୍ରୀମାନେ ସବୁ ଆରମ୍ଭ କରି ଅଭିଭାବକ ମାନେ ଆସୁଛନ୍ତି ଛାଡିବା ପାଇଁ, ତାଠାରୁ ବଡ କଥା ହଉଛି ସେ ଯୋଉ ପଦକ୍ଷେପ ନେବା କଥା ଏଣ୍ଟ୍ରି ସମୟରେ, ଯେମିତି ଥର୍ମାଲ ସ୍କାନିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ, ଏବଂ ଯୋଉ ରୁମ୍ ଗୁଡେ ପାଠ ପଢା ହଉଛି ଯୋଉ ପିଲାମାନେ ରହୁଛନ୍ତି ତାକୁ ପ୍ରତିଦିନ ସାନିଟାଇଜ କରାଯାଆନ୍ତା, ହୁଏତ ଏ ଘଟଣା ଘଟିଯାଇଥାନ୍ତା। ଆଉ ଯଦି କହିବା ତା ପୂର୍ବରୁ ଯଦି ଥର୍ମାଲ ସ୍କାନିଂ କରାଯାଇଥାନ୍ତା, ହୁଏତ ଜଣେ ଯଦି ପଜିଟିଭ ହୁଏ ଜଣାପଡ଼ିଥାନ୍ତା ଥର୍ମାଲ ସ୍କାନିଂ ଦ୍ୱାରା, ତାପରେ ଯୋଉ ଟେମ୍ପରେଚର କଥା ତାହା ମଧ୍ୟ ଜାଣି ହୋଇଥାନ୍ତା, କିନ୍ତୁ କୋଉଠି ନା କୋଉଠି ଖ୍ୟାମଖ୍ୟାଲ ମନବୃତ୍ତି କହିପାରିବା ନାହିଁ ତ ଅଜଣାନ୍ତରେ ହଉ, କିନ୍ତୁ ଗୋଟେ ବଡ କଥା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ କଟକ ସହରରେ ଲୋକମାନଙ୍କର ଭୟ ମଧ୍ୟ ରହୁଛି, ପିଲା ଛାତ୍ରଛାତ୍ରୀ ମାନେ ଯେତେବେଳେ ଅନ୍ୟ ଛାତ୍ରଛାତ୍ରୀ ମାନେ ଆସୁଛନ୍ତି ପାଠ ପଢିବା ପାଇଁ ଅନ୍ୟ କଲେଜ ମାନଙ୍କ ଅଭିଭାବକ ମାନେ ଚିନ୍ତା ରହିଛନ୍ତି କି ଗୋଟିଏ କଲେଜ ଯଦି ଏତେ ସଂଖ୍ୟା ପଜିଟିଭ ବାହାରୁଛି ସେମାନେ ମଧ୍ୟ ଅନିଚ୍ଛା ପ୍ରକାଶ କରିବେ ପିଲାମାନଙ୍କୁ ପଠାଇବା ପାଇଁ ପାଠ ପଢିବାକୁ, ପାଠପଢା ମଧ୍ୟ ଗୋଟେ ବଡ ବାଧା ସୃଷ୍ଟି ହବ। ଦେଖନ୍ତୁ ଗୋଟେ କଥା ହଉଛି ଯୋଉ ପଦକ୍ଷେପ ନେଇକି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସବୁବେଳେ ସେ କୁହନ୍ତି ଯେପର୍ଯ୍ୟନ୍ତ ଟିକା ନ ନେଇଛନ୍ତି ସମସ୍ତେ, ସେପର୍ଯ୍ୟନ୍ତ ସମସ୍ତେ ଯୋଉ ମାସ୍କ ସାନିଟାଇଜ ଏବଂ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, କିନ୍ତୁ ତା ଦ୍ୱିତୀୟ ହାଏଷ୍ଟ ଥିଲା, ଅର୍ଥାତ୍ ଗଞ୍ଜାମ ପରେ କଟକ ଇପିକ୍ ପଏଣ୍ଟ ଥିଲା କୋରୋନାର, ଏହା ମଧ୍ୟ କୁହାଯାଉଥିଲା। ତେବେ ଏଭଳି ଖବର ଆସିବା ପରେ କଟକରୁ ଯେଭଳି ଭାବେ ପ୍ରଥମେ 12, ତାପରେ 13, ପୁଣି 17 ଏସବୁ ଖବର ଆସିଲା ପରେ କଟକବାସୀ କେତେ ସଚେତନ ହେଲେଣି? କାହିଁକି ନା ବର୍ତ୍ତମାନ ସମୟରେ ସଚେତନ ଏବଂ ସୁରକ୍ଷିତ ରହିବା ହେଉଛି ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ ଲୋକ ତ ସଚେତନ ହେଉନାହାନ୍ତି, ଯାହାଫଳରେ ଆପଣ ଦେଖୁଛି ଅଧା ମାସ୍କ ପିନ୍ଧି ଲୋକ ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ଭିଡ଼ ଭିତରକୁ ଯାଉଛନ୍ତି। ବଡ କଥା ହଉଛି ଲୋକ ସଚେତନ ନହେବେ ନିଶ୍ଚିତ ଭାବରେ ଏ ଲୋକଙ୍କ ଉପରେ ପ୍ରଭାବ ପଡିବ ଏବଂ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତେ କହୁଛନ୍ତି ଟିକା ସହିତ ଆମକୁ ସବୁ ସାବଧାନତା ମାନିବାକୁ ପଡିବ, କିନ୍ତୁ ଲୋକ ଟିକା ନେଇନାହାନ୍ତି, ତାପରେ ମଧ୍ୟ ଅସାବଧାନତା ଯେମିତି ମାସ୍କ ୟୁଜ୍ କରୁନାହାନ୍ତି, ଅଧା ମାସ୍କ ପିନ୍ଧି ବୁଲୁଛନ୍ତି ଏବଂ ଭିଡ଼ ଭିତରକୁ ଯାଉଛନ୍ତି, ସପିଂ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, କୋଉଠି ନା କୋଉଠି ଲୋକ ମଧ୍ୟ ଖାମଖିଆଲ ହୋଇଯାଇଛି ଦାବି। ସେଥିପାଇଁ କଟକ ସହରରେ ଧୀରେ ଧୀରେ ପୁଣି କୋରୋନା ଗ୍ରାଫ ଉପର ମୁହାଁ ହେଉଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ ସମସ୍ତଙ୍କୁ ସଚେତନ ଏବଂ ସୁରକ୍ଷିତ ରହିବାର ସମୟ ଆସିଛି। ଯେଉଁଭଳି ଭାବେ କଟକରୁ ଏକ ଘରୋଇ କଲେଜରୁ ପ୍ରଥମେ 12 ତାପରେ 13 ଆଜି ପୁଣି ଆଉ ଏକ ଶିକ୍ଷାନୁଷ୍ଠାନରୁ 17 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି କଟକବାସୀ କାହିଁ କହିବା ପୁରା ରାଜ୍ୟବାସୀଙ୍କୁ ଚିନ୍ତାରେ ପକାଇଛି। ତେବେ ଆସନ୍ତା 22 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ସକାଳେ ପାଖାପାଖି 45 ମିନିଟ୍ ବିତାଇବା ପରେ କୋଣାର୍କ ଦର୍ଶନରେ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର କୋଣାର୍କ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଓ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ପୁରୀରେ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ ଓ କୋଣାର୍କରେ ରାଷ୍ଟ୍ରପତିଙ୍କ ସଂକ୍ଷିପ୍ତ ରହଣି ଥିବାରୁ ସେଠାରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପଟେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ବେଶ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପରିଦର୍ଶନ କରାଇବା ପାଇଁ। ତେବେ ସୂଚନା ମୁତାବକ ରାଷ୍ଟ୍ରପତି ପୁରୀ ତାଳବଣିଆସ୍ଥିତ ହେଲିପ୍ୟାଡ୍ରେ ସକାଳ 8:45 ପହଞ୍ଚିବା ପରେ କାର୍ ଯୋଗେ ଶ୍ରୀମନ୍ଦିର ଦର୍ଶନ ଯିବେ। ତେବେ ଶ୍ରୀମନ୍ଦିରରେ 9:05-9:45 ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଶ୍ରୀମନ୍ଦିର ଦର୍ଶନ ପରେ କୋଣାର୍କରେ ସକାଳ 10:25 ପହଞ୍ଚିବେ ରାଷ୍ଟ୍ରପତି। ତାପରେ 10:45-11:15 ଅଧଘଣ୍ଟା ଧରି କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ତାପରେ କୋଣାର୍କରେ ଥିବା ଇଣ୍ଟରପ୍ରିଟେସନ୍ ସେଣ୍ଟର ପରିଦର୍ଶନ କରି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପୁରୀ ଓ କୋଣାର୍କରେ ରାଷ୍ଟ୍ରପତିଙ୍କ ଏ ଗସ୍ତ କାର୍ଯ୍ୟ ପାଇଁ ବ୍ୟାପକ ପ୍ରସ୍ତୁତି ଓ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ତେବେ ସମ୍ପର୍କରେ ଆଲୋଚନା ପାଇଁ ରାଜଭବନ ସମ୍ମୁଖରୁ ଆମ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଜେନା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ସନ୍ତୋଷ, ଯେଉଁ ପ୍ରେସିଡେଣ୍ଟଙ୍କ ଗସ୍ତକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ବନ୍ଦୋବସ୍ତକୁ କିଭଳି ଦେଖୁଛନ୍ତି? ଦେଖନ୍ତୁ, ରାଷ୍ଟ୍ରପତି ଆସିବା ପାଇଁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯିବା ପରେ ବର୍ତ୍ତମାନ ମକ୍ଡ୍ରିଲ୍ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏ ମକ୍ଡ୍ରିଲ୍ କାର୍ଯ୍ୟକ୍ରମ ସିଧାସଳଖ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ଯିବ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯିବ, କେଉଁଠି କେତେ ଫୋର୍ସ ରହିବେ, କେଉଁ କେଉଁ ପୋଷ୍ଟରେ କେଉଁ କେଉଁ ଅଫିସର ଦାୟିତ୍ୱରେ ରହିବେ, ୟାକୁ ନେଇ ଗୋଟିଏ ଚିଠା କମିଶନରେଟ୍ ପୋଲିସ ତିଆରି କରିବ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଯେମିତି ଆପଣ କହୁଥିଲେ, ଆଜି ସନ୍ଧ୍ୟାରେ ଯେତେବେଳେ 6:25 ଭୁବନେଶ୍ୱରରେ ଏୟାରପୋର୍ଟରେ ରାଷ୍ଟ୍ରପତି ପହଞ୍ଚିବେ, ତାପରେ 6:45 ସୁଦ୍ଧା ରାଜଭବନରେ ପହଞ୍ଚିବ। ଅର୍ଥାତ୍ 25 ମିନିଟ୍ରେ କାର୍କେଟିଂ କରିକି ରାଷ୍ଟ୍ରପତିଙ୍କୁ ନିଆଯିବ। କାହିଁକିନା ୟା ପୂର୍ବରୁ ଯେମିତି ରାମନାଥ କୋବିନ୍ଦଙ୍କର ଗସ୍ତ ସମୟରେ ଯେଉଁଭଳି ଭାବରେ ସେମାନେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା, ଏବଂ ଆମେ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ସବୁଆଡ଼େ ଦେଖୁଥିବେ ଚେକିଂ ଚାଲିଛି, ଅର୍ଥାତ୍ ବର୍ତ୍ତମାନ ସମୟଠାରୁ ହିଁ ଚେକିଂ ଆରମ୍ଭ ହେଲାଣି। ଏବଂ ଏୟାରପୋର୍ଟର ଯେକୌଣସି ପାର୍ଶ୍ୱ ଅଛି, ଯେଉଁଠି ଗମନାଗମନ ପାଇଁ ଯେଉଁ ବାଟ ଅଛି, ସେପଟେ ବର୍ତ୍ତମାନ ସମୟରେ ଚେକିଂ ଚାଲିଛି। ଯେଉଁଠି ଏଣ୍ଟ୍ରି, ଯେଉଁଠି ଏକ୍ଜିଟ୍, ସେସବୁ ଜାଗାରେ ବର୍ତ୍ତମାନ ସମୟରେ ଫୋର୍ସ ମଧ୍ୟ ଛିଡ଼ା ହୋଇଛନ୍ତି। ଏବଂ କୁହାଯାଉଛି ଯେ ରାଷ୍ଟ୍ରପତିଙ୍କର ରାତ୍ରି ଯାପନ ସମୟରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କରାଯିବ। ଅର୍ଥାତ୍ ରାତ୍ରି ଯାପନଟାକୁ କିଭଳି ଭାବରେ କମିଶନରେଟ୍ ପୋଲିସ, ତା ସହିତ ଗୁଇନ୍ଦା ବିଭାଗ ଏବଂ ଅନ୍ୟ ସୁରକ୍ଷା ବଳ, ଏମାନେ ବିଶେଷ ଭାବରେ ପ୍ରାଧାନ୍ୟ ଦେବେ। ଏହା ସହିତ ସେମାନେ ଯେଉଁ ରାତ୍ରିଯାପନ ସମୟରେ କେତେଟି ପୋଷ୍ଟ କରାଯିବ, କେତେ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ, ତା'ର ବ୍ଲୁ ପ୍ରିଣ୍ଟ ଗୋଟିଏ ଦିନ ପୂର୍ବରୁ ତିଆରି ସରିଛି। ଅର୍ଥାତ୍ କମିଶନରେଟ୍ ପୋଲିସର କମିଶନର, ତାଙ୍କ ସହିତ DCP ଏବଂ ଗୁଇନ୍ଦା ବିଭାଗ ଏବଂ ବିଭିନ୍ନ କ୍ଷେତ୍ରର ଯେଉଁମାନେ ସୁରକ୍ଷା ବ୍ୟବସ୍ଥାରେ ରୁହନ୍ତି, ସେମାନଙ୍କ ସହାୟତାରେ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କେତେ ସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରାଯିବ, କେଉଁ କେଉଁ ଅଧିକାରୀମାନେ ରହିବେ, କେତେ ଅଧିକାରୀଙ୍କୁ ନିୟୋଜିତ କରାଯିବ, ଏ ସମ୍ପର୍କରେ ପାଖାପାଖି 9:30-10 ଭିତରେ CP ଏକ ଗଣମାଧ୍ୟମକୁ ସୂଚନା ଦେବେ ଯେ ସୁରକ୍ଷା ବ୍ୟବସ୍ଥାରେ କେଉଁ କେଉଁ ଜାଗାକୁ ବ୍ୟାରିକେଟିଂ କରାଯିବ, ସାଧାରଣ ଜନତାମାନଙ୍କୁ ରାଷ୍ଟ୍ରପତିଙ୍କ ଆଗମନକୁ ଆଖି ଆଗରେ ରଖି ସେମାନଙ୍କୁ କେଉଁ ବାଟେ ଛଡ଼ାଯିବ, ଏ ସମ୍ପର୍କରେ ମଧ୍ୟ ସେ ବାର୍ତ୍ତା ରଖିବେ। ଏବଂ ଗୋଟିଏ ମକ୍ଡ୍ରିଲ୍ ଯେଉଁ କରାଯାଉଛି, ଯେ କିଭଳି ଭାବରେ ତାଙ୍କୁ ନିଆଯିବ ଏବଂ ତାଙ୍କ କାର୍କେଟିଂରେ କିଏ କିଏ ଉପସ୍ଥିତ ରହିବେ ଏବଂ କେଉଁ କେଉଁ ଜାଗାରେ ପୋଷ୍ଟ ରହିବେ, ପୂର୍ବରୁ ଯେଉଁ ପ୍ଲାନିଂ ହୋଇଥିଲା ଏବେ ତା'ଦେହରେ କିଛି ପରିବର୍ତ୍ତନ ଅଛି କି, ଏହା ସହିତ ଯେଉଁ ରାସ୍ତା କାମ ହେଉଛି ଯେଉଁ ଜାଗାରେ, ସେଠି ମଧ୍ୟ ବ୍ୟାରିକେଟିଂ କରାଯାଇକି ଲୋକଙ୍କୁ ଅଟକାଯିବ, ଏବଂ ଯାହା ବି କିଛି ସୁରକ୍ଷା ବ୍ୟବସ୍ଥା ଅଛି ଏବେ ଗୋଟିଏ ଟ୍ରାଏଲ୍ ବେସିସ୍ରେ ନିଆଯାଇ ମକ୍ଡ୍ରିଲ୍ କରାଯିବ ଏବଂ ଯାଞ୍ଚ କରାଯିବ। ଠିକ୍ 6 ବେଳେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, ଯେଉଁ ମକ୍ଡ୍ରିଲ୍ ବ୍ୟବସ୍ଥା କରାଯାଇଛି, ତାକୁ ପୁଣି ଥରେ ଲାଗୁ କରାଯିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଯାହା ସେ କହୁଥିଲେ ଯେ କିଭଳି ଭାବେ ଯଦି କହିବା ଯେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହା ଗସ୍ତ ରହିଛି ଯେ ସନ୍ଧ୍ୟା 6:00 ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନର କାର୍ଯ୍ୟକ୍ରମ ରହିଛି। 21 ତାରିଖରେ ରାଷ୍ଟ୍ରପତି ରାଉରକେଲା ଯାଇ NIT ର ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବେ।
ତେବେ ଯାହା ଏହା ମଧ୍ୟ ଖବର ଆସୁଛି ଯେ ଆସନ୍ତା 22 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏନେଇ ଆଲୋଚନା କରିବା ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼େଇଛନ୍ତି। ଆଲୋକ, 22 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି, ନିହାତି ଭାବରେ ଇଏ ସମସ୍ତ ପୁରୀବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା, ଏବଂ କେତେ ବନ୍ଦୋବସ୍ତକୁ କିଭଳି ଦେଖୁଛନ୍ତି ଏବଂ ସେବାୟତମାନେ କେତେ ଇଚ୍ଛୁକ ଏବଂ କେତେ ଉତ୍ସାହିତ, ଏବଂ ପୁରୀବାସୀଙ୍କ ମନରେ କ'ଣ ସାମ୍ନା ଆସୁଛି ପ୍ରତିକ୍ରିୟା? ନିଶ୍ଚିତ ଭାବେ ନିବେଦିତ, ଆପଣ ଜାଣିଛନ୍ତି ଆସନ୍ତା 22 ତାରିଖରେ ମହାମହିମ ରାଷ୍ଟ୍ରପତି ଶ୍ରୀକ୍ଷେତ୍ରରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଶ୍ରୀମନ୍ଦିର ଭିତରେ ପାଖାପାଖି 45 ମିନିଟ୍ ସମୟ କାଟିବେ ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସବୁଠାରୁ ବଡ଼ କଥା ହେଉଛି ଯାହା ସମୟ ସୀମା ଧାର୍ଯ୍ୟ କରାଯାଇଛି, ମହାମହିମ ରାଷ୍ଟ୍ରପତି 8:45 ଏଇ ଯେଉଁ ରହିଛି ହେଲିପ୍ୟାଡ୍ ରହିଛି, ଆମେ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ ରହିଛୁ, ଏଠାରେ 8:45 ଯୋଗେ ଆସି ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଏବଂ ଏଠାରୁ ବ୍ଲୁ ବୁକ୍ ସିକ୍ୟୁରିଟି ମାଧ୍ୟମରେ ବା କଡ଼ା ସୁରକ୍ଷା ବଳୟ ମାଧ୍ୟମରେ ସିଧାସଳଖ ଶ୍ରୀମନ୍ଦିର ଯିବେ। ଆପଣ ଯାହା ସମୟ ସୀମା ଧାର୍ଯ୍ୟ କରାଯାଇଛି 8:45 ଏଠାରେ ପହଞ୍ଚିବା ପରେ 9:05-9:45 ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବେ, ଏବଂ ଶ୍ରୀମନ୍ଦିର ଦର୍ଶନ ପରେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଗସ୍ତ ରହିଛି, ଏବଂ ଯାହା ସମୟ ସୀମା ଧାର୍ଯ୍ୟ କରାଯାଇଛି 10:25 ସମୟରେ କୋଣାର୍କରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, 10:45-11:15 ଅର୍ଥାତ୍ ଅଧଘଣ୍ଟା ଧରି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ, ଏବଂ ତାପରେ କୋଣାର୍କରେ ଥିବା ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ରହିଛି ତାକୁ ମଧ୍ୟ ପରିଦର୍ଶନ କରିବାର ସମୟ ସୀମା ଧାର୍ଯ୍ୟ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି ଆମେ ଅଛୁ ବର୍ତ୍ତମାନ ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରେ, ଏଠାରେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, 2 ଅଗ୍ନିଶମ ବିଭାଗର 2 ଦମକଳ ଆସି ମଧ୍ୟ ନିୟୋଜିତ ହୋଇଛନ୍ତି। କାମ ପୁରା ଯୁଦ୍ଧକାଳୀନ ଭିତରେ ନିବେଦିତ ଚାଲିଛି, କାରଣ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଏହା ହେଉଛି ପୁରୀର ଦ୍ୱିତୀୟ ଗସ୍ତ। ମାର୍ଚ୍ଚ 8, 2018 ପ୍ରଥମ ଥର ପାଇଁ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯାଇଥିଲେ, ଶ୍ରୀକ୍ଷେତ୍ର ଆସିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଯେହେତୁ ଆଜି ତାଙ୍କର ଦ୍ୱିତୀୟ ଗସ୍ତ ରହୁଛି, ସେଥିପାଇଁ ପ୍ରଶାସନିକ ସ୍ତରରେ ବେଶ୍ ତତ୍ପରତା ଦେଖାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ ପ୍ରାୟତଃ ନିବେଦିତା ଶେଷ କରାଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଶାସନ ପକ୍ଷରୁ ପ୍ରାୟତଃ 22 ବିନ୍ଦୁ ଉପରେ ଆଲୋଚନା କରାଯାଇଥିଲା, କାରଣ ଯେତେବେଳେ ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ 8:45 ସମୟରେ, ଯେତେବେଳେ ଏହି ତାଳବଣିଆ ସ୍ଥିତ ହେଲିପ୍ୟାଡ୍ରୁ ସେ ବାହାରିବେ, ସିଧାସଳଖ ସର୍କିଟ୍ ହାଉସ୍ ଯିବେ। ଯେଉଁ ସର୍କିଟ୍ ହାଉସ୍ରେ ଗୋଟେ ସ୍ୱଳ୍ପ ରହଣିର କାର୍ଯ୍ୟକ୍ରମ ମଧ୍ୟ ତାଙ୍କର କରାଯାଇଛି, ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ କଥା ପଚାରୁଥିଲେ, ପୁରୀବାସୀଙ୍କ ମନରେ ବେଶ୍ ଉତ୍ସାହିତ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଦେଖିବାକୁ, ଏବଂ ସବୁଠାରୁ ବେଶୀ ଉତ୍ସାହିତ ରହିଛନ୍ତି ନିବେଦିତ ସେବାୟତମାନେ, କାରଣ ମହାମହିମ ରାଷ୍ଟ୍ରପତିଙ୍କର ଯିଏ ରହିଛନ୍ତି କୌଳିକ ପଣ୍ଡା ନାରାୟଣ ଗୋଚିକାର, ସିଏ ବେଶ୍ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ ମାର୍ଚ୍ଚ 8, 2018 ମହାମହିମ ରାଷ୍ଟ୍ରପତି ଆସିଥିଲେ, ସିଏ ତାଙ୍କୁ ଗର୍ଭଗୃହ ଭିତରକୁ ନେଇକି ଦର୍ଶନ କରାଇଥିଲେ, ତ ନିଶ୍ଚିତ ଭାବରେ ସେ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି ସେବାୟତମାନଙ୍କ ଏବଂ ଶ୍ରୀମନ୍ଦିର କର୍ମଚାରୀ ଯେଉଁମାନେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ସେବାୟତମାନେ ରହିବେ ଏବଂ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଶ୍ରୀମନ୍ଦିରର କର୍ମଚାରୀମାନେ ରହିବେ, ଅର୍ଥାତ୍ ଜେଟିପି ଯେଉଁ ଜଗନ୍ନାଥ ଟେମ୍ପୁଲ ପୋଲିସ ବା ସୁରକ୍ଷା କର୍ମୀ ସେମାନେ ମଧ୍ୟ ରହିବେ। ତ ସେହି ପରିପ୍ରେକ୍ଷୀରେ ଆମେ କହିପାରିବେ ସମସ୍ତଙ୍କର ଗତକାଲିଠାରୁ କୋଭିଡ୍ ଟେଷ୍ଟ ପ୍ରାୟ ଶେଷ ହୋଇଛି, RT-PCR କୋଭିଡ୍ ଟେଷ୍ଟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ବ୍ଲୁ ବୁକ୍ ସିକ୍ୟୁରିଟି ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ପୁରୀ ଆସିବେ ଏବଂ ପୁରୀ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗସ୍ତ କରି ଇଣ୍ଟରପ୍ରିଟେସନ୍। ଯେହେତୁ 22 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିବେ, କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ଦର୍ଶନ କରିବେ, ଯେଉଁଥିପାଇଁ ପୁରା ବ୍ୟାପକ ବନ୍ଦୋବସ୍ତ ମଧ୍ୟ ଆରମ୍ଭ ହୋଇଗଲାଣି କିଭଳି ଭାବେ ସୁରକ୍ଷିତ ଭାବେ ରାଷ୍ଟ୍ରପତି ଆସିବେ। ଯେହେତୁ ଦ୍ୱିତୀୟ ଗସ୍ତ ରହିଛି, 2018 ପ୍ରଥମେ ଆସିଥିଲେ ଏବଂ 2021 ପୁଣି ଥରେ ଆସୁଛନ୍ତି, ତେଣୁ ବନ୍ଦୋବସ୍ତ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ପୁରୀ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। ତେବେ ସେହିପରି ଭାବେ ଯଦି କହିବା ଯେ ରାଉରକେଲାରେ ଯାହା ରହିଛି, 21 ତାରିଖରେ ରାଷ୍ଟ୍ରପତି ରାଉରକେଲା ଯିବାର କାର୍ଯ୍ୟକ୍ରମ ରହିଛି, NIT ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ଏହା ସହିତ ସେଠାରେ IGHର ଯାହା ରହିଛି ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରିବେ। ତେବେ କ'ଣ ରହିଛି ବନ୍ଦୋବସ୍ତ, କିପରି ରହିଛି ସୁରକ୍ଷା ବ୍ୟବସ୍ଥା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅମୀୟ ରଞ୍ଜନ ପରିଡ଼ା ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅମୀୟ, ଯେଉଁଭଳି ଭାବେ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, 21 ତାରିଖରେ ରାଉରକେଲା ଯିବେ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ ରହିଛି, ଏହା ସହିତ NIT ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ପୂର୍ବରୁ ଅବଦୁଲ କାଲାମ ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେତେବେଳେ ତାଙ୍କର ଆସିଥିଲେ, ଏହାପରେ ତୃତୀୟ ଥର ପାଇଁ ରାଉରକେଲା ଗସ୍ତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏଥିପାଇଁ ନିଶ୍ଚିତ ଭାବେ ପ୍ରାକ୍ ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରାକ୍ ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ, ସିକ୍ୟୁରିଟି ଗାର୍ଡ ତାଙ୍କର ଯେଉଁ ରହିଛନ୍ତି ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ବାରମ୍ବାର ଗସ୍ତ କରୁଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସେଲ୍ ଚେୟାରମ୍ୟାନ୍ ସମସ୍ତ ବରିଷ୍ଠ ଅଧିକାରୀ ଗସ୍ତ କରୁଛନ୍ତି। ତେବେ ରାଷ୍ଟ୍ରପତିଙ୍କ ସହିତ 21 ତାରିଖ ଯେଉଁ ଆସି ପହଞ୍ଚିବେ, ତାଙ୍କ ସହିତ ରାଜ୍ୟପାଳ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିବେ। ସେ ଆସି ସିଧା ଭୁବନେଶ୍ୱର
विमान बंदर रो बाहरी आसी राउकलारे पहुंचिबे और राउकलारे एनआईटी रो 18तम समावर्तन उत्सव रे जोग देबे। यहा परे से सेटी पाखापाखी 70टी गोल्ड मेडलिस्ट को मध्य पदक प्रदान करिवे जो माने एनआईटी रो पढ़ी पीएचडी स्टूडेंट रहिछंती उत्तीर्ण होउछंती। ता परे सीधा से बाहरीबे राउकला सुपर स्पेशलिटी हॉस्पिटल जो रहिछंती इस्पात जनरल सुपर स्पेशलिटी हॉस्पिटल जो रहिछि जो बहु प्रतीक्षित हॉस्पिटल जो उद्घाटन प्रधानमंत्री नरेंद्र मोदी जेतले आसी एप्रिल 1 रे घोषणा करथिले अभी ता संपूर्ण होई जाइछि। आ ए हॉस्पिटल को से जाति उद्देश्य रे तथा लोकों उद्देश्य रे लोकार्पण करिवे। यहा परे सीधा सीधी बाहरीबे से पुणी थरे फेरि जिवे तांका गंतव्य स्थल को तते तबे आलोचना करिवा हम सहित अछंती बीरमित्रपुर विधायक शंकर ओराम जे कि तेबे अमीय फेरी भी खूब शीघ्र आपण पाखु तेबे संतोष जेना अछंती आम प्रतिनिधि अधिक आलोचना करबा। संतोष ताजा अपडेट कोन आसुचि ଦେଖନ୍ତୁ ନିଶା ଭାବେ ବର୍ତ୍ତମାନ ଆପଣ ସ୍କ୍ରିନ୍ ରେ ଭିଜୁଆଲ ଦେଖୁଥିବେ କିଭଳି ଭାବରେ ଯୋଉ ରାଷ୍ଟ୍ରପତିଙ୍କର କାର୍କେଟ ବାହାରିବ ଏୟାରପୋର୍ଟରୁ ସିଧାସଳଖ ବାହାରିବ ଯୋଉ ରାଜଭବନ ପର୍ଯ୍ୟନ୍ତ ପ୍ରଥମେ କେତେ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି କାହିଁକି ନା ଓଡ଼ିଶା ପୋଲିସର ପ୍ରଥମେ 2 ଭ୍ୟାନ୍ ତା ସହିତ କାର୍କେଟର ଗୋଟିଏ ଭ୍ୟାନ୍ ଗଲା ତା ସହିତ କିଭଳି ଭାବରେ ଯୋଉ କେତେ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି ଏ ସମ୍ପର୍କରେ ତ କିଛି ସମୟ ପରେ ଉତ୍ତର ଦେବେ ହଉଛି ଉତ୍ତର କମିଶନର ରଖିବେ କିନ୍ତୁ ବର୍ତ୍ତମାନ ସମୟରେ ଏ ଦୃଶ୍ୟ ଦେଖିଲେ ଲାଗୁଛି ପାଖାପାଖି ପଞ୍ଚମ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଅର୍ଥାତ୍ ଯୋଉ କାର୍କେଟିଂ ବେଳର ଯେତେବେଳେ ରାଷ୍ଟ୍ରପତି ଆସିବେ ତାର ଗୋଟେ ଡେମୋ କରାଯାଇଥାଏ ଅର୍ଥାତ୍ ଗୋଟେ ମକ୍ଡ୍ରିଲ କରାଯାଇଥାଏ କିଭଳି ଭାବରେ ଆସିବେ କିଭଳି ଭାବରେ ଯିବେ ଏବଂ ଇଏ ହଉଛି ସେଇ ମକ୍ଡ୍ରିଲର ଦୃଶ୍ୟ। ପ୍ରଥମେ ଗୋଟିଏ ୱାର୍ନିଂ କାର ଯିବ ଅର୍ଥାତ୍ ୱାର୍ନିଂ କାର ସାମ୍ନାରେ ଆଉ 5-6 ଯିବ ଗାଡି ଯିବ ଏବଂ ତାପରେ ସେମାନେ ବର୍ତ୍ତମାନ ୱାର୍ନିଂ ଦେଇ ଯିବେ ସବୁ ପୋଷ୍ଟରେ ଯେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ତାଙ୍କ ଆଗରେ ମଧ୍ୟ ପେଟ୍ରୋଲିଂ ଗାଡି ଥିବ ସେମାନେ ମଧ୍ୟ ରାସ୍ତା କ୍ଲିୟର କରିବେ ଏବଂ ଆପଣ ଦେଖୁଛନ୍ତି ଏ ଯୋଉ ଅତ୍ୟାଧୁନିକ ଗାଡି ଗୁଡିକ ଯାଉଛି ଅର୍ଥାତ୍ ଲେଟେଷ୍ଟ ଟେକ୍ନୋଲୋଜିର ଗାଡି ଗୁଡିକ ରହିଛି। ତାପରେ ୱାର୍ନିଂ କାର ପରେ ପାଇଲଟ କାର ଯିବ ଏବଂ ପାଇଲଟ କାର ପରେ ଗୋଟିଏ ସିଗ୍ନାଲ ଗାଡି ଯିବ ଏବଂ ସିଗ୍ନାଲ ଗାଡି ପରେ ଯୋଉ ଗୁଇନ୍ଦା ବିଭାଗର ଗାଡି ମଧ୍ୟ ଯିବ ତାପରେ ଏସ୍କର୍ଟ 1 ଏସ୍କର୍ଟ 2 ଏବଂ ଏସ୍କର୍ଟ 3 ତାପରେ କାର 1 କାର 2 କାର 3 ନାଁରେ ନାମିତ କରାଯାଇଛି ଏବଂ ୟା ଭିତରେ ଏକା ରଙ୍ଗର ଗାଡି ଯେତେବେଳେ ଆସିବ ସିଏ କେହି ବି ସୁରକ୍ଷା ବ୍ୟବସ୍ଥାକୁ ଏଇଥିପାଇଁ ଆଖି ଆଗରେ ଦୃଷ୍ଟି ରଖାଯାଇଛି ଯେ ରାଷ୍ଟ୍ରପତିଙ୍କ କାର କେଉଁ ପଛରେ ଅଛି ଏବଂ ରାଷ୍ଟ୍ରପତି କେଉଁ ଗାଡିରେ ଆସୁଛନ୍ତି ଏକଥା ନିହାତି ଭାବରେ ଜାଣିବାକୁ ସମସ୍ତଙ୍କୁ କଷ୍ଟସାଧ୍ୟ ହବ। ଆପଣ ଦେଖୁଛନ୍ତି ଯେ ଏକା ରଙ୍ଗର ଗାଡି ଅର୍ଥାତ୍ ନମ୍ବର ଭିନ୍ନ ଭିନ୍ନ କିନ୍ତୁ ଏକା ରଙ୍ଗର ଗାଡିକୁ କାର୍କେଟରେ ସବୁ ସାମିଲ କରାଯାଇଛି। ତା ସହିତ ଯେତେବେଳେ 15 କାର ଏଭଳି ଭାବରେ ଲଗାତାର ଭାବରେ ଏସ୍କର୍ଟ 3 ପରେ 15 କାର ଲାଗିବ କ୍ଷମା କରିବେ କାର ମଧ୍ୟ 15-16-17-18 ବର୍ତ୍ତମାନ ମଧ୍ୟ ଚାଲିଛି କାହିଁକି ନା ଆମେ କାର୍କେଟର ଦୃଶ୍ୟ ଦେଖୁଥିବେ ପୁରା ଡିଟେଲ୍ସ ସ୍ଥିତି ହିଁ କହିପାରିବେ। 20-21 କାର ଯାଇସାରିବା ପରେ ଆପଣ ଦେଖୁଛନ୍ତି ତାପରେ ସିନିୟର ର୍ୟାଙ୍କର ଅଧିକାରୀ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ସେ ମଧ୍ୟ ସେଠାରେ ମଧ୍ୟ ଯିବେ ଏବଂ ଏହା ଭିତରେ କୁହାଯାଉଛି ଯେ ତାପରେ VIP ଡ୍ୟୁଟିରେ ଥିବା ଗାଡି ଅର୍ଥାତ୍ ଗୁଇନ୍ଦା ବିଭାଗର ଗାଡି ତା ସହିତ ଆମ୍ବୁଲାନ୍ସ ତା ସହିତ ଯୋଉ ଗାଡି ଗୁଡିକ ଯିବ ଯୋଉ ଆମ୍ବୁଲାନ୍ସ ସହିତ ଫାୟାର ଗାଡି ଏବଂ ଫାୟାର ଗାଡି ସହିତ ଅନ୍ୟ ଗାଡି ସବୁ ମଧ୍ୟ ତା ପଛେ ପଛେ ଯିବ ଏବଂ ଯୋଉ 20-21 ଗାଡି ବର୍ତ୍ତମାନ ସମୟରେ ରଖାହେଇଛି ଏବଂ ତା ସହିତ ସବୁ ଏକା ରଙ୍ଗର ଗାଡି ଅର୍ଥାତ୍ ଏକା ରଙ୍ଗର ଗାଡିକୁ କିଏ ଜାଣିପାରିବେନି ଏବଂ ତା ଭିତରେ କିଏ ଅଛନ୍ତି ତା ଭିତରେ କିଏ ନାହାନ୍ତି ଏଥିପାଇଁ ମଧ୍ୟ ଗୋଟେ କନଫ୍ୟୁଜନ ତିଆରି କରାଯିବ ଏବଂ ସବୁଠୁ ବଡ଼ କଥା ହଉଛି କାର୍କେଟିଂ ପଛରେ 3-4 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାହେଇଛି ଏବଂ ଏ ଯୋଉ ପୋଲିସ ଫୋର୍ସ ପାଖାପାଖି 30 ଦୂରତାରେ ଆସିବେ ଅର୍ଥାତ୍ VIP ଗାଡି ଗୁଡିକର 30 ପରେ କାର୍କେଟରେ ସାମିଲ ହେବେ ଅନ୍ୟ ଫୋର୍ସ ମାନେ ସାମିଲ ହେବେ ଏବଂ ଡିସିପି ଯେତେବେଳେ ପ୍ରତିକ୍ରିୟା ଦେବେ କେତେ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କାହିଁକି ନା ଆମେ ଦେଖିଲୁ ଯେ ଏସ୍କର୍ଟ 3 ଏସ୍କର୍ଟ ତା ସହିତ ପାଖାପାଖି 22-25 ଏକା ରଙ୍ଗର ଗାଡି ଏବଂ ଏଗୁଡିକ କାର 1 କାର 2 କାର 3 ନାଁରେ ନାମିତ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ରହିବ କିଏ କିଏ ଏଥିରେ ସାମିଲ ହେବେ ଏବଂ DG ର୍ୟାଙ୍କର DIG ର୍ୟାଙ୍କର IG ର୍ୟାଙ୍କର କୋଉ କୋଉ ମାନେ ରହିବେ ଏବଂ IPS ର କୋଉ କୋଉ ର୍ୟାଙ୍କରେ କାର୍କେଟରେ ସାମିଲ ହେବେ ଏ ସମ୍ପର୍କିତ ବିସ୍ତୃତ ସୂଚନା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ କିନ୍ତୁ ଏୟାରପୋର୍ଟରୁ ସିଧାସଳଖ ରାଜଭବନ ପର୍ଯ୍ୟନ୍ତ ଯୋଉ ବ୍ୟବସ୍ଥା କରାଯାଇଛି ସେତିକି ସମୟରେ କେତେ ଫୋର୍ସ ନିୟୋଜିତ ହେବେ କେତୋଟି ଗାଡି ପୁରା ନିୟୋଜିତ ହେବ ରାଷ୍ଟ୍ରପତିଙ୍କ ଗାଡି ପୁରା ଫ୍ଲାଇଟ୍ରେ ସେଠୁ ଆସିବ ନା ଏଇଠି ଥିବା ଗାଡିକୁ ରାଜଭବନ ଗାଡିକୁ ସେ ବ୍ୟବହାର କରିବେ ଏକଥା ବର୍ତ୍ତମାନ ମଧ୍ୟ ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ଭାବରେ ସୂଚନା ମିଳିପାରିବ।
ନିହାତି ଭାବରେ ସନ୍ତୋଷ, ଯେ ଯଦି କହିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପୁରାପୁରି କମିଶନରେଟ୍ ପୋଲିସ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ସଦାସଙ୍କ ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ ଯେ କିଭଳି ମଗ୍ରେ ଚାଲିଛି, କିଭଳି କନଫ୍ୟୁଜନ୍ ଗୋଟେ ସୃଷ୍ଟି କରାଯିବ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ତେଣୁ କିଭଳି ସୁରକ୍ଷା ବ୍ୟବସ୍ଥା ରହିବା ଦରକାର, ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଜେନା, ଆମ ଭୁବନେଶ୍ୱର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପୁଣି ଥରେ ରାଉରକେଲା ପ୍ରତିନିଧି ଅମ୍ୟ ପୈଡ଼ା ଆମ ସହିତ ଯୋଡ଼େଇଛନ୍ତି। ପୁଣି ଥରେ ଫେରିବି ଅମ୍ୟଙ୍କ ପାଖକୁ। ଅମ୍ୟ, ଆପଣ ଯାହା ରିଆକ୍ସନ ମଧ୍ୟ ଶୁଣିବାକୁ ଯାଉଥିଲେ, ଜାଣିବାକୁ ଚାହିଁବି ଯେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି। ରାଷ୍ଟ୍ରପତିଙ୍କ ନେଇ ରାଷ୍ଟ୍ରପତି ଯେଉଁ ବିମାନବନ୍ଦରରୁ ଆସି ପହଞ୍ଚିବେ, ବିମାନବନ୍ଦରରୁ ଏନ୍ଆଇଟି ପର୍ଯ୍ୟନ୍ତ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପେଟ୍ରୋଲିଂ କାଲିଠୁ ଆରମ୍ଭ ହୋଇଯାଇଛି। ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ ଯେଉଁମାନେ ରହିଛନ୍ତି ସେମାନେ ଆସି ବାରମ୍ବାର ଚେକ୍ କରୁଛନ୍ତି ଯେଉଁ ସ୍ଥାନରେ ରାଷ୍ଟ୍ରପତି ଯୋଗ ଦେବାକୁ ଯିବେ, ଯେମିତି ଏନ୍ଆଇଟି ଯିବେ, ଏନ୍ଆଇଟି କନ୍ଭୋକେସନ୍, ଏନ୍ଆଇଟିର ପରିସର ସହିତ ସମସ୍ତଙ୍କୁ ଠିକ୍ ଯାଞ୍ଚ କରାଯାଉଛି। ଏହାପରେ ଯେଉଁ ଯିବେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଉଦ୍ଘାଟନ ପାଇଁ, ସେ ଜାଗାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଦୁଇ ପାର୍ଶ୍ୱକୁ ମଧ୍ୟ ପୋଲିସ ସୁରକ୍ଷା ବଳୟ ଭିତରେ ଆଚ୍ଛାଦିତ କରାଯିବ ଆଉ ରାଷ୍ଟ୍ରପତିଙ୍କୁ ପରେ ପୁରା ସୁରକ୍ଷାର ସହିତ ପ୍ରୋଟୋକଲ୍ର ସହିତ ନେଇ ପହଞ୍ଚାଯିବ ଏନ୍ଆଇଟିରେ। ପ୍ରଥମେ ଏନ୍ଆଇଟି କନ୍ଭୋକେସନ୍ର ଯୋଗ ଦେଇ ସେ ପୁଣି ଥରେ ଫେରିବେ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ ପାଇଁ। ସେ ଯେଉଁ ରାସ୍ତା ଦେଇ ଯିବେ ସେ ରାସ୍ତାକୁ ସମସ୍ତ ପୁରା ପୋଲିସ ଛାଉଣୀରେ ଆଚ୍ଛାଦିତ କରାଯିବ, କଡ଼ା ସୁରକ୍ଷାରେ ରହାଯିବ ତଥା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ସମସ୍ତଙ୍କର ମଧ୍ୟ କୋଭିଡ୍ ଟେଷ୍ଟ କରାଯିବ। ନିବେଦିତା, ନିହାତି ଭାବରେ ଅର୍ଥାତ୍ କୁହାଯାଇ ପାରେ ଯେ ରାଉରକେଲାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଭଳି କାର୍ଯ୍ୟକ୍ରମ ରହିଛି, ଯାହା କାର୍ଯ୍ୟସୂଚୀ ରହିଛି ଯେ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବେ 21 ତାରିଖରେ ଯାହା ରହିଛି କାର୍ଯ୍ୟକ୍ରମ, ଏହାପରେ ଆଇଜିଏଚ୍ର ସୁପର ସ୍ପେଶାଲିଟି ହସ୍ପିଟାଲରେ ମଧ୍ୟ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ ଅମ୍ୟରଞ୍ଜନ ପୈଡ଼ା ଆମ ସହିତ ଯୋଡ଼ିଥିଲେ, ଆମ ରାଉରକେଲା ପ୍ରତିନିଧି। ସମୟ ସରିଛି, ବୁଲେଟିନ୍କୁ ଏଠି ସାରୁଛୁ, ନମସ୍କାର।